ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିରେନ୍, ଆପଣଙ୍କୁ ବିରେନ୍ସ ଏକାଡେମୀରେ ସ୍ୱାଗତ କରୁଛି। ଏବେଟାରେ ଦେଖିବା ଇଣ୍ଡିଆଜ୍ ରେଙ୍କ ଇନ୍ ଭ୍ୟାରିୟସ୍ ଇଣ୍ଡେକ୍ସ, କ'ଣ କ'ଣ ରେଙ୍କ ଅଛି, ସବୁ ଯାହା ବି ଇଣ୍ଡେକ୍ସ ଅଛି, ଇଣ୍ଡିଆର ରେଙ୍କ କେତେ ଅଛି ସେଇଟା ଆମେ ଦେଖିବା। 2018 ଏଇଟା ପୁରା ଅପଡ଼େଟେଡ଼ ମୁଁ ଆଣିଛି ଆପଣଙ୍କ ପାଇଁ, ଯେଉଁଟା ବହୁତ ଫାଇଦା ହେବ। ରେଲୱେ ଏକ୍ଜାମ୍ ହେଉ, ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ହେଉ, ଜେନେରାଲ୍ ନଲେଜ୍ ପାଇଁ, କରେଣ୍ଟ ଆଫେୟାର୍ ପାଇଁ ବହୁତ ଫାଇଦା ହେବ। ତ ଦେଖନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା କ'ଣ, କେଉଁ କଣ୍ଟ୍ରି ଆମ ଇଣ୍ଡିଆର ରେଙ୍କ କେତେ, କେଉଁ କଣ୍ଟ୍ରି ଟପ୍ କରିଛି, ଆଉ କେଉଁ କଣ୍ଟ୍ରି ଲୋଏଷ୍ଟ ଅଛି, ଆଉ କିଏକୁ ରିଲିଜ୍ କରିଛି, ସେଇଟା ଜାଣିବା ନିହାତି ଦରକାର। ପ୍ରଥମେ ଦେଖିବା, ଦେଖନ୍ତୁ କ୍ଲାଇମେଟ୍ ଚେଞ୍ଜ ପର୍ଫମାନ୍ସ ଇଣ୍ଡେକ୍ସ, ଯେଉଁଟାକି ମାନେ କେଉଁ କଣ୍ଟ୍ରିରେ କେତେ କ୍ଲାଇମେଟ୍ କେମିତି କ'ଣ ଚେଞ୍ଜ ହେଉଛି, ତା'ର ପର୍ଫମାନ୍ସ କ'ଣ। ଇଣ୍ଡିଆ ରେଙ୍କ କେତେ ଅଛି, 14th ପୋଜିସନ୍ର ଟପ୍ ରେଙ୍କ କେ ଅଛି ସ୍ୱିଡେନ୍, ଲୋଏଷ୍ଟ ରେଙ୍କ ଅଛି କିଏ ସାଉଦି ଆରବିଆ ଯାହାର 60, ଏହାକୁ କିଏ ରିଲିଜ୍ କରୁଛି ନା ଗ୍ରୀମେନ୍ ୱାଚ୍ ଟାଇମ୍ ସବୁ ରିଲିଜ୍ କରୁଛି। ଦେନ୍ କହିଲା ଇଣ୍ଡେକ୍ସ ଅଫ୍ ଟ୍ୟାଲେଣ୍ଟ କମ୍ପିଟେଟିଭନେସ୍, ଟ୍ୟାଲେଣ୍ଟ କମ୍ପିଟେଟିଭନେସ୍ର କିଏ କେଉଁ କଣ୍ଟ୍ରିରେ ଅଧିକ ରେଙ୍କ ଅଛି, କେଉଁ କଣ୍ଟ୍ରି ଇଏ ଅଛି ନା। ଇଣ୍ଡିଆଜ୍ ରେଙ୍କ କେତେ ଅଛି, 81 ଅଛି, ଟପ୍ ରେଙ୍କରେ ଅଛି ସ୍ୱିଜରଲ୍ୟାଣ୍ଡ, ଲୋଏଷ୍ଟ ରେଙ୍କରେ କିଏ ଅଛି ଇଲ୍ସାଲ୍ବେଦର 100th, ରିଲିଜ୍ ବାଇ କିଏ ଏବିସ୍କୋ ଇନ୍ସିଡ୍ ଆଣ୍ଡ ଟାଟା କମ୍ୟୁନିକେସନ୍। ଦେନ୍ ଦେଖିବା ନେସନ୍ସ ବ୍ରାଣ୍ଡ 2017 ମୋଷ୍ଟ ଭାଲ୍ୟୁଏବୁଲ୍, ନେସନ୍ ବ୍ରାଣ୍ଡ ମାନେ ଯେମିତି ଆମେ ଯଦି ବ୍ରାଣ୍ଡ ଗୋଟେ ନେବା, କେଉଁ କଣ୍ଟ୍ରିର କ'ଣ ବ୍ରାଣ୍ଡ ଅଛି କେଉଁ ନେସନ୍ର, ଇଣ୍ଡିଆ ରେଙ୍କ କେତେ ଅଛି ନା 8th, ଟପ୍ ରେଙ୍କ ଅଛି ୟୁଏସ୍ଏ, ଏଠି ଲୋଏଷ୍ଟ ରେଙ୍କ କିଏ ଅଛି କ୍ରେପ୍ରସ୍, ଏଇଟା 100th ରେଙ୍କରେ, ରିଲିଜ୍ ବାଇ ଏଇଟା ବ୍ରାଣ୍ଡ ଫାଇନାନ୍ସକୁ ରିଲିଜ୍ କରେ। ଦେଖିବା ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ, କେଉଁ କଣ୍ଟ୍ରିରେ କେତେ ଲୋକ ଭୋକିଲା ଅଛନ୍ତି ସେଇଟା ଆମେ ଦେଖିବା। ଦେଖନ୍ତୁ ଇଣ୍ଡିଆଜ୍ ରେଙ୍କ ଏଠି କେତେ ହେଉଛି 100th, ବହୁତ ଇଏ ଅଛି, ତ ମାନେ ଇଣ୍ଡିଆର ଏତେ ବହୁତ ଲୋକ ଭୋକିଲା ଅଛନ୍ତି, ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ଏଇଆ କହୁଛି। ଲୋଏଷ୍ଟ ରେଙ୍କ କ'ଣ କହୁଛି, ସେଣ୍ଟ୍ରାଲ୍ ଆଫ୍ରିକାନ୍ ରିପବ୍ଲିକ୍ ଯିଏ କହୁଛି 109th, ଏହାକୁ ରିଲିଜ୍ କିଏ କହୁଛି ନା ଇଣ୍ଟରନ୍ୟାସନାଲ୍ ଫୁଡ଼୍ ପଲିସି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଦେନ୍ କରିବା ଗ୍ଲୋବାଲ୍ ଫାର୍ମାକ୍ଚୁଆଲ୍ ଆଣ୍ଡ ବାୟୋଟେକ୍ନୋଲୋଜି ୱାର୍କଫୋର୍ସର ଇଣ୍ଡିଆ ରେଙ୍କ ଅଛି 2nd, ଏହାକୁ ରିଲିଜ୍ କିଏ କରୁଛି ଲିଙ୍କଡ଼ିନ୍। ନେକ୍ସଟ ଦେଖିବା ପଲ୍ୟୁସନ୍ ଆଣ୍ଡ ହେଲ୍ଥ ପଲ୍ୟୁସନ୍ ରିଲିଜ୍ଡ ରିଲେଟେଡ୍ ଡେଥ୍, ମାନେ ଯେଉଁ ପଲ୍ୟୁସନ୍ ଆଉ ହେଲ୍ଥ ପଲ୍ୟୁସନ୍ର ଯେଉଁ ଡେଥ୍ ହେଉଛି ଇଣ୍ଡିଆରେ, ଅଲ୍ ଓଭର୍ ୱାର୍ଲଡ଼ରେ ଯେଉଁ ଡେଥ୍ ହେଉଛି ସେଇଟା ରେଙ୍କ କିଏ ଅଛି, ଇଣ୍ଡିଆ ରେଙ୍କ ଅଛି ଫାଷ୍ଟ, ଇଣ୍ଡିଆରେ ପ୍ରଥମ ବେଶୀ ଡେଥ୍ ହେଉଛନ୍ତି ତ ଇଣ୍ଡିଆ ରେଙ୍କ ଅଛି ଫାଷ୍ଟ, ରିଲିଜ୍ ବାଇ ଦ କ୍ଷେତା କିଏ ରିଲିଜ୍ କରୁଛି ନା ଦ ଲାନ୍ସେଟ୍। ନେକ୍ସଟ ଦେଖିବା ପାସପୋର୍ଟ ଇଣ୍ଡେକ୍ସ, କାହା କେଉଁ କଣ୍ଟ୍ରିର ଷ୍ଟ୍ରଙ୍ଗ ପାସପୋର୍ଟ, ସେଇଟା ଦେଖିବା ଇଣ୍ଡିଆଜ୍ ରେଙ୍କ ଅଛି 75th, ଟପ୍ ରେଙ୍କ ଅଛି ସିଙ୍ଗାପୁର, ଲୋଏଷ୍ଟ ରେଙ୍କ ହେଉଛି ଆଫଗାନିସ୍ତାନ 94th, ରିଲିଜ୍ କିଏ ହେଉଛି ଆର୍ଟନ୍ କ୍ୟାପିଟାଲ୍। ନେକ୍ସଟ ଦେଖିବା ମେଲବର୍ନ ମର୍ସର ଗ୍ଲୋବାଲ୍ ପେନ୍ସନ୍ ଇଣ୍ଡେକ୍ସ, ମାନେ ପେନ୍ସନ୍ କେଉଁ ଯେଉଁ ମେଲବର୍ନରେ ଯେଉଁ ହୁଏ ପେନ୍ସନ୍ ଇଣ୍ଡେକ୍ସ କରିବା ପାଇଁ, ତ କେଉଁ କଣ୍ଟ୍ରିର ପେନ୍ସନ୍ ରେଙ୍କ କେମିତି କ'ଣ ଅଛି ନା, ଇଣ୍ଡିଆ ରେଙ୍କ କେତେ ଅଛି 28th, ଟପ୍ ରେଙ୍କ ଅଛି ଡେନମାର୍କ, ଲୋଏଷ୍ଟ ରେଙ୍କ ଅଛି ଆର୍ଜେଣ୍ଟିନା 30th, ରିଲିଜ୍ ବା କିଏ ରିଲିଜ୍ କରୁଛି ନା ଅଷ୍ଟ୍ରେଲିଆନ୍ ସେଣ୍ଟର୍ ଫର୍ ଫିନାନ୍ସିଆଲ୍ ଷ୍ଟଡିଜ୍। ଦେନ୍ ଦେଖିବା ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍, କେଉଁ କଣ୍ଟ୍ରିରେ ଭଲ ଭାବରେ ବିଜନେସ୍ କରିହେବ, ବେଶୀ ରୁଲ୍ ରେଗୁଲେସନ୍ ନଥିବ, ସେଇଟାରେ ଇଣ୍ଡିଆ ରେଙ୍କ ଅଛି 100, ଇଣ୍ଡିଆ ଥିଲା 130, ଏଥର ଖସିକି ଆସିଛି 100, ଟପ୍ ରେଙ୍କ କେତେ ଅଛି ନ୍ୟୁଜିଲାଣ୍ଡ, ଲୋଏଷ୍ଟ ରେଙ୍କ କିଏ ଅଛି ସୋମାଲିଆ 190th, ରିଲିଜ୍ ବ୍ୟାକ୍ କେତେ କିଏ ରିଲିଜ୍ ହେବାକୁ ଅଛି ୱାର୍ଲଡ ବ୍ୟାଙ୍କ। ନେକ୍ସଟ ଦେଖିବା ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ, ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଏକ୍ସଚେଞ୍ଜ ମାନେ ଯେଉଁ ମେଲ୍ ଫିମେଲ୍ ଭିତରେ ଯେଉଁ ଜେଣ୍ଡର ଗ୍ୟାପ୍ ଇକ୍ୱାଲିଟି ଅନ୍ ଇକ୍ୱାଲିଟି ରୁହେ, ସେଥିରେ ଇଣ୍ଡିଆ ରେଙ୍କ କେତେ ଅଛି 108, ଟପ୍ ରେଙ୍କରେ କିଏ ଅଛି ଆଇସଲ୍ୟାଣ୍ଡ, ଲୋଏଷ୍ଟ ରେଙ୍କରେ ଅଛି ୟେମେନ୍ 154th, ରିଲିଜ୍ ବ୍ୟାକ୍ ୱାର୍ଲଡ ଇକୋନୋମିକ୍ ଫୋରମ୍। ନେକ୍ସଟ ଦେଖିବା ଗ୍ଲୋବାଲ୍ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ, କ୍ଲାଇମେଟ୍ରେ ବେଶୀ ରିସ୍କ ଇଣ୍ଡେକ୍ସର କ୍ଲାଇମେଟ୍ ପ୍ରୋବ୍ଲେମ୍ ଯେଉଁ ରିସ୍କ ହେଉଛି ତା'ର ଇଣ୍ଡେକ୍ସ, ଇଣ୍ଡିଆ ରେଙ୍କ କେତେ ଅଛି 6th, ଟପ୍ ରେଙ୍କ ଅଛି ହାଇଟି, ରିଲେକ୍ୱରି କିଏ ରିଲିଜ୍ କରୁଛି ନା ଜର୍ମାନ୍ ୱାଚ୍। ଯେମିତିକି ଇଣ୍ଡିଆ ହାଇଏଷ୍ଟ ପବ୍ଲିକ୍ ବିଙ୍ଗ ୱାଚିଂ, ପବ୍ଲିକ୍ ବିଙ୍ଗ ୱାଚିଂ ମାନେ କ'ଣ, ମାନେ ଯେଉଁଟାକି ଯାହା ବି ଆମେ ଟେଲିଭିଜନ୍ ଦେଖୁଛନ୍ତି, ମାନେ ଗୋଟେ ସପୋଜ୍ ସିରିଏଲ୍ ଚାଲିଲା, ତା'ପରେ ଲଗାତାର ଆଉ ଗୋଟେ ସିରିଏଲ୍ ଦେଖୁଛନ୍ତି, ତା'ପରେ ଲଗାତାର ଆଉ ସିରିଏଲ୍ ଦେଖୁଛନ୍ତି, ସେଇଟାରେ ଯେଉଁ ଅଧିକ କିଏ ଅଛି ନା ଇଣ୍ଡିଆ ରେଙ୍କ 2nd ଅଛି, ଯିଏକି ଇଣ୍ଡିଆରେ ବେଶୀ ଏମିତି ଦେଖାଯାଉଛି। ଟପ୍ ରେଙ୍କ ଅଛି ମେକ୍ସିକୋ, ଏଇଟା ରିଲିଜ୍ କିଏ କରୁଛି ନା ନେଟଫ୍ଲିକ୍ସ। ନେକ୍ସଟ ଦେଖିବା ଗଭର୍ଣ୍ଣମେଣ୍ଟ ଆଟ୍ ଏ ଗ୍ଲାନ୍ସ, ଗଭର୍ଣ୍ଣମେଣ୍ଟ ଆଟ୍ ଏ ଗ୍ଲାନ୍ସ ମାନେ ମାନେ କେଉଁ ଦେଶର ଲୋକ ତାଙ୍କ ନିଜ ଗଭର୍ଣ୍ଣମେଣ୍ଟ ଉପରେ ଭରସା ଅଛି, କନଫିଡେନ୍ସ ଅଛି, ସେଇଟାରେ ଇଣ୍ଡିଆ ରେଙ୍କ ଅଛି 3rd, ଟପ୍ ରେଙ୍କ ଅଛି ସ୍ୱିଜରଲ୍ୟାଣ୍ଡ, ଏହାକୁ କିଏ ରିଲିଜ୍ କରୁଛି OECD, ପିପୁଲ୍ସ କନଫିଡେନ୍ସ ଇନ୍ ଦର ରେସ୍ପେକ୍ଟିଭ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉଛି ଆର୍ ବେସିସ୍। ନେକ୍ସଟ ଦେଖିବା ୱାର୍ଲଡ ଟ୍ୟାଲେଣ୍ଟ ରେଙ୍କିଂ, ୱାର୍ଲଡ ଟ୍ୟାଲେଣ୍ଟ ରେଙ୍କିଂରେ ଇଣ୍ଡିଆର କେତେ ଅଛି 51, ଟପ୍ ରେଙ୍କ ଅଛି ସ୍ୱିଜରଲ୍ୟାଣ୍ଡ, ଲୋଏଷ୍ଟ ରେଙ୍କ ଅଛି ଭେନେଜୁଏଲା 63, ଆକୁ କିଏ ରିଲିଜ୍ କରୁଛି ନା IMD। ନେକ୍ସଟ ଦେଖିବା ବେଷ୍ଟ କଣ୍ଟ୍ରିଜ୍ ଫର୍ ବିଜନେସ୍, ସବୁଠାରୁ ଭଲ କଣ୍ଟ୍ରି ବିଜନେସ୍ ପାଇଁ କି, ଇଣ୍ଡିଆଜ୍ ରେଙ୍କ ଅଛି 62, ଟପ୍ ରେଙ୍କ ଅଛି UK ବା ୟୁନାଇଟେଡ୍ କିଙ୍ଗଡମ୍ କହୁଛି, ଲୋଏଷ୍ଟ ରେଙ୍କ ଅଛି ଛାଡ୍ 153, ଏହାକୁ କିଏ ରିଲିଜ୍ କରେ ନା ଫର୍ଗୋଜ୍। ନେକ୍ସଟ ଦେଖିବା ଭ୍ୟାକେସନ୍ସ ଡେପ୍ରିଭେସନ୍ ରିପୋର୍ଟ, ଭ୍ୟାକେସନ୍ ଡେପ୍ରିଭେସନ୍ ମାନେ ତାଙ୍କ ଏମ୍ପ୍ଲୟମାନଙ୍କୁ କେଉଁ କଣ୍ଟ୍ରିରେ ଅଧିକ ଭ୍ୟାକେସନ୍ ଦିଆଯାଏ, ତା'ର ରିପୋର୍ଟଟା ଇଣ୍ଡିଆ ରେଙ୍କ ଅଛି 5th, ଟପ୍ ରେଙ୍କ ଅଛି ସାଉଥ୍ କୋରିଆ, ରିଲିଜ୍ ବାଇ ଏକ୍ସପେଡ଼ିଆକୁ ରିଲିଜ୍ କରେ। ନେକ୍ସଟ ଦେଖିବା କଣ୍ଟ୍ରି ୱିଥ୍ ହାଇଏଷ୍ଟ NPA, ମାନେ ଅଧିକ NPA କେଉଁଠି ଅଛି କେଉଁ କଣ୍ଟ୍ରିରେ, ମାନେ ଯେମିତି ଲୋକମାନେ ଲୋନ୍ ଦେଇକି ନ ନିଅନ୍ତି, ନନ୍ ପରଫର୍ମିଂ ଆସେଟ୍ସ କୁହାଯାଏ, ଇଣ୍ଡିଆ ରେଙ୍କ ଅଛି 5th, ଟପ୍ ରେଙ୍କ ଅଛି ଗ୍ରୀସ୍, ଏହାକୁ କିଏ ରିଲିଜ୍ କଲେ କ୍ୟାର୍ ରେଟିଂସ୍। ନେକ୍ସଟ ଦେଖିବା ଗ୍ଲୋବାଲ୍ ମାନୁଫ୍ୟାକ୍ଚରିଂ ଇଣ୍ଡେକ୍ସ, କେଉଁ କଣ୍ଟ୍ରିରେ
ଅଧିକ ମାନୁଫ୍ୟାକ୍ଚରିଂ ହୁଏ। ଇଣ୍ଡିଆ ରାଙ୍କ ହେଉଛି 30 ପୋଜିସନରେ ଇଣ୍ଡିଆ ଅଛି। ଟପ୍ ରାଙ୍କ ହେଉଛି ଜାପାନ, ସେଠି ଅଧିକ ମାନୁଫ୍ୟାକ୍ଚରିଂ ହୁଏ। ଲୋଏଷ୍ଟ ରାଙ୍କ ହେଉଛି ନାଇଜେରିଆ 100th। ରିଲିଜ୍ କିଏ କହୁଛି ୱାର୍ଲଡ ଇକୋନୋମିକ୍ ଫୋରମ୍। ଯଦି ଦେଖିବା ଏନ୍ଭାରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ, ଏନ୍ଭାରମେଣ୍ଟାଲ ପରଫର୍ମାନ୍ସରେ ଇଣ୍ଡିଆ ରାଙ୍କ କେତେ କହୁଛି 177th। ଟପ୍ ରାଙ୍କ ହେଉଛି ସ୍ୱିଜରଲ୍ୟାଣ୍ଡ ଅଛି। ଲୋଏଷ୍ଟ ରାଙ୍କ ହେଉଛି ବରୁଣ୍ଡି। ଏବେ କିଏ ରିଲିଜ୍ କରେ? ୱାର୍ଲଡ ଇକୋନୋମିକ୍ ଫୋରମ୍। ଦେନ୍ ମିଲିଟାରୀ ଷ୍ଟ୍ରେନ୍ଥ ରାଙ୍କିଂରେ ଇଣ୍ଡିଆ ରାଙ୍କ ହେଉଛି 4th। ଟପ୍ ରାଙ୍କ ହେଉଛି USA। ଲୋଏଷ୍ଟ ରାଙ୍କ ହେଉଛି ଭୁଟାନ। ଏକୁ ରିଲିଜ୍ କିଏ କହୁଛି ନା? ଗ୍ଲୋବାଲ ଫାୟାର ପାୱାର। ନେକ୍ସଟ ଦେଖିବା ଇନ୍କ୍ଲୁସିଭ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ ହେଉଛି 62। ଟପ୍ ରାଙ୍କ ହେଉଛି ନରୱେ। କିଏ ରିଲିଜ୍ କରୁଛି ନା? ୱାର୍କ ଇକୋନୋମିକ୍ ଫୋରମ୍। ଦେଖିବା ଇଣ୍ଡେକ୍ସ ଟୁ ଚିପେଷ୍ଟ କଣ୍ଟ୍ରି ଟୁ ଲିଭ୍ ରିଟାୟାର୍ଡ, ଚିପେଷ୍ଟ କଣ୍ଟ୍ରି ସବୁଠାରୁ କିଏ ରହୁଛି, ଶସ୍ତାରେ ସବୁକିଛି ଜିନିଷ ମିଳିପାରୁଛି? ଇଣ୍ଡିଆ ରାଙ୍କ ହେଉଛି 2nd। ଟପ୍ ରାଙ୍କ ହେଉଛି ସାଉଥ ଆଫ୍ରିକା। ଲୋଏଷ୍ଟ ରାଙ୍କ ହେଉଛି ବର୍ମୁଣ୍ଡା 112th। ଯେମିତି ରିଲିଜ୍ ବାଏ ଗ୍ଲୋବାଲ ବ୍ୟାଙ୍କିଂ ରେଟ୍। ଦେନ୍ କିଆ ଲିଷ୍ଟ ଅଫ୍ ୱେଲଦିଏଷ୍ଟ କଣ୍ଟ୍ରି, ୱେଲଦିଏଷ୍ଟ କଣ୍ଟ୍ରି କିଏ? ଇଣ୍ଡିଆ ରାଙ୍କ ହେଉଛି 6th। ଟପ୍ କିଏ ଅଛି? ମାନେ ଧନୀ ଦେଶ ଭିତରେ ଯଦି ତୁଳନା କରାଯାଉଛି, ଯେଉଁ ବେଶୀ ସବୁଠାରୁ ଧନ ସମ୍ପତ୍ତି ଅଛି, ଇଣ୍ଡିଆ ରାଙ୍କ ହେଉଛି 6th। ଟପ୍ ରାଙ୍କ ହେଉଛି USA। କିଏ ରିଲିଜ୍ କରୁଛି? ନ୍ୟୁ ୱାର୍ଲଡ ହେଲ୍ଥ। ନେକ୍ସଟ ଦେଖିବା ଗ୍ଲୋବାଲ ଡେମୋକ୍ରାସି ଇଣ୍ଡେକ୍ସ, ଡେମୋକ୍ରାସି ଇଣ୍ଡେକ୍ସ ମାନେ ଲୋକମାନଙ୍କ ଦ୍ୱାରା ଯେଉଁ ରହିଛି, ଇଣ୍ଡିଆ ରାଙ୍କ ହେଉଛି 42। ଟପ୍ ରାଙ୍କ ହେଉଛି ନରୱେ। ଲୋଏଷ୍ଟ ରାଙ୍କ ହେଉଛି ନର୍ଥ କୋରିଆ। ଏହାକୁ ରିଲିଜ୍ କିଏ କହୁଛି ନା? ଇକୋନୋମିକ୍ସ ଇଣ୍ଟେଲିଜେନ୍ସ ୟୁନିଟ୍। ନେକ୍ସଟ ଦେଖିବା ରଷ୍ଟ ନ୍ୟୁବର୍ନ ମୋର୍ଟାଲିଟି ରେଟ୍, ନ୍ୟୁବର୍ନ ମୋର୍ଟାଲିଟି ରେଟ୍ ଯେଉଁ ଅଛି ସେଟା କିଏ? ଇଣ୍ଡିଆ ରାଙ୍କ ହେଉଛି 12th। ଟପ୍ ରାଙ୍କ ହେଉଛି ପାକିସ୍ତାନ। ଏହାକୁ କିଏ ରିଲିଜ୍ କରୁଛି ନା? ୟୁନିସେଫ୍। ନେକ୍ସଟ ଦେଖିବା କରପ୍ସନ୍ ପରସେପ୍ସନ୍ ଇଣ୍ଡେକ୍ସ, ଇଣ୍ଡିଆ ରାଙ୍କ ଅଛି କେତେ ଏଠି? 91। ଟପ୍ ରାଙ୍କ ଅଛି ନ୍ୟୁଜିଲାଣ୍ଡ। ଲୋଏଷ୍ଟ ରାଙ୍କ ଅଛି ସୋମାଲିଆ। ଏହାକୁ ରିଲିଜ୍ କିଏ କହୁଛି? ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ। ନେକ୍ସଟ ଦେଖିବା ମୋଷ୍ଟ ଟାର୍ଗେଟେଡ୍ ଫର୍ ୱେବ୍ ଆପ୍ଲିକେସନ୍ ଆଟାକ୍, ୱେବ୍ ଆପ୍ଲିକେସନ୍ ଆଟାକ୍ ସବୁଠାରୁ କେଉଁଠି ହେଉଛି ନା? ଇଣ୍ଡିଆ ରାଙ୍କ ଅଛି 7th ପୋଜିସନ୍ର। ଏହାକୁ ରିଲିଜ୍ କିଏ କହୁଛି ନା? ଆକାମାଇ ଟେକ୍ନୋଲୋଜିସ୍। ନେକ୍ସଟ ଦେଖିବା ଇନ୍କ୍ଲୁସିଭ୍ ଇଣ୍ଟରନେଟ୍ ଇଣ୍ଡେକ୍ସ, ଇଣ୍ଟରନେଟ୍ ଇଣ୍ଡେକ୍ସ କେଉଁଠି? ଇଣ୍ଡିଆ ରାଙ୍କ ଅଛି 47। ଟପ୍ ରାଙ୍କ ଅଛି ସ୍ୱିଡେନ୍। ଲୋଏଷ୍ଟ ରାଙ୍କ ଅଛି କେଉଁଠି? କଙ୍ଗୋ। ଏହାକୁ ରିଲିଜ୍ କିଏ କରେ? ଇକୋନୋମିକ୍ସ ଇଣ୍ଟେଲିଜେନ୍ସ ୟୁନିଟ୍। ନେକ୍ସଟ ଦେଖିବା ୱାର୍ଲଡ ହାପିନେସ୍ ରିପୋର୍ଟ, କେଉଁ କଣ୍ଟ୍ରିର କେତେ ଲୋକ ହାପି ଅଛନ୍ତି? ଇଣ୍ଡିଆ ରାଙ୍କ ଅଛି 133। ମାନେ ଏତେ ଭଲ ନାହିଁ। ଟପ୍ ରାଙ୍କ ଅଛି ଫିନଲାଣ୍ଡ। ଲୋଏଷ୍ଟ ରାଙ୍କ ଅଛି ବରୁଣ୍ଡ 156। ତାକୁ ରିଲିଜ୍ କିଏ କରେ? ୟୁନାଇଟେଡ୍ ନେସନ୍ ଫର୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଯେମିତି ଦେଖିବା ଏନର୍ଜି ଟ୍ରାନ୍ଜିସନ୍ ଇଣ୍ଡେକ୍ସ କିଏ ଅଛି? ଇଣ୍ଡିଆ ରାଙ୍କ ଅଛି 17th। ଯେଉଁ ଏନର୍ଜି ଟ୍ରାନ୍ଜିସନ୍ ଯେଉଁ ହେଉଛି ସେଥିରେ ଟପ୍ ରାଙ୍କ ଅଛି ସ୍ୱିଡେନ୍। ଲୋଏଷ୍ଟ ରାଙ୍କ ଅଛି ଜିମ୍ବାୱେ 144th। ଏକୁ ରିଲିଜ୍ କିଏ କରେ? ୱାର୍ଲଡ ଇକୋନୋମିକ୍ ଫୋରମ୍। ଯେମିତି ଦେଖିବା ସ୍ପିଡେଷ୍ଟ ଗ୍ଲୋବାଲ ଇଣ୍ଡେକ୍ସ ଫିକ୍ସଡ୍ ମୋବାଇଲ ବ୍ରଡ୍ବ୍ୟାଣ୍ଡ ସ୍ପିଡ୍, ଯେଉଁ ମୋବାଇଲ ଆଉ ଫିକ୍ସ ବ୍ରଡ୍ବ୍ୟାଣ୍ଡ ସ୍ପିଡ୍ ହେଉଛି, ଇଣ୍ଡିଆ ରାଙ୍କ ଅଛି 67th। ଫିକ୍ସଡ୍ ବ୍ରଡ୍ବ୍ୟାଣ୍ଡ ସ୍ପିଡ୍ ଆଉ ମୋବାଇଲ ଲାଗେ ହେଉଛି 109th। ଟପ୍ ରାଙ୍କ ସିଙ୍ଗାପୁର ଅଧିକ ସ୍ପିଡ୍ ହେଉଛି ଯେଉଁ ବ୍ରଡ୍ବ୍ୟାଣ୍ଡ, ଆଉ ନରୱେରେ ମୋବାଇଲ ଅଧିକ ସ୍ପିଡ୍ ହେଉଛି। ରିଲିଜ୍ ବାଏ କିଏ ରିଲିଜ୍ କରେ ନା? ଓକ୍ଲା। ସେଇ ତ ଥିଲା କିଛି ଇଣ୍ଡିଆ ରାଙ୍କ ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣ ଏକ୍ଜାମ୍ ପାଇଁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଗ୍ରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ ନା ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ।